ଶେଷରେ ମୁଣ୍ଡ ନୁଆଇଲା ସରକାର ଅଟକିଲା ଏକାମ୍ର କନନ ଫାର୍ମର ଜମି ହସ୍ତାନ୍ତର ପ୍ରକ୍ରିୟା ପୂର୍ବ ଭଳି ଜାରି ରହିବ ରକ୍ଷଣାବେକ୍ଷଣ କାମ ଫାର୍ମ ସରକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକଙ୍କୁ ଚିଠି ବିଭିନ୍ନ ମହଲରେ ବିରୋଧ ପରେ ବଦଳା ନିଷ୍ପତ୍ତି ଚଳିତ ଶିକ୍ଷାବର୍ଷ ବିଳମ୍ବରେ ହେବ ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷା ସର୍ବନିମ୍ନ ତିନି ମାସ ପାଠପଢ଼ା ପରେ ହେବ ପରୀକ୍ଷା ବ୍ୟବସ୍ଥା ଯଦି ସର୍ବଭାରତୀୟ ସ୍ତରରେ ପରୀକ୍ଷା ବନ୍ଦ ନିଷ୍ପତ୍ତି ହୁଏ ତାହେଲେ ହୁଏତ ବନ୍ଦ ହୋଇପାରେ ପରୀକ୍ଷା ଜଳେଶ୍ୱରରେ ପୁଣି ଧଳାଜହର କାରବାର ହାଟ ଛକ ନିକଟରୁ 6 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ ଦୁଇ ଅଟକ ରଖି ପୋଲିସର ପଚରା ଉଚରା 3,22,000 ଟଙ୍କା ଜବତ କୋରାପୁଟରୁ 321 କେଜି 800 ଗ୍ରାମର ଗଞ୍ଜେଇ ଜବତ ମାଛକୁଣ୍ଡ ଥାନାରେ ଦୁଇ ଅଟକ ଆନ୍ଧ୍ରପ୍ରଦେଶରୁ ଜୟପୁର ଦେଇ ରାୟପୁର ଚାଲାଣ ହେଉଥିଲା ଗଞ୍ଜେଇ ଭିଜିଲାନ୍ସ ଜାଲରେ ତାଳଚେର ଆଡ୍ଡି ସହକାରୀ ଯନ୍ତ୍ରୀ ଚନ୍ଦ୍ରମଣି ସାହୁ ଢେଙ୍କାନାଳ ଟାଉନ୍ ପ୍ଲାନିଂ ବାସଭବନ ଶ୍ୱଶୁର ଘର ସମେତ 5ଟି ଜାଗାରେ ଭିଜିଲାନ୍ସର ଚଢ଼ାଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଜାରି ଆସନ୍ତା 20ରେ ବିଧାନସଭା ଶୀତ ଅଧିବେଶନ ଆଜି ସର୍ବଦଳୀୟ ବୈଠକ ଡକାଇଛନ୍ତି ବାଚସ୍ପତି ଶୀତ ଅଧିବେଶନ ପରିଚାଳନା ନେଇ ସବୁ ଦଳର ପ୍ରତିନିଧିଙ୍କ ସହ ହେବ ଆଲୋଚନା ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଭାରତ ଆମେରିକା ମଧ୍ୟରେ ରଣନୀତି ନେଇ ପ୍ରତିବଦ୍ଧତାର ପୁନରାବୃତ୍ତି ନବନିର୍ବାଚିତ ଉପରାଷ୍ଟ୍ରପତି କମଳା ହାରିସ୍ଙ୍କୁ ବି ଜଣାଇଲେ ଅଭିନନ୍ଦନ ଏବଂ ବରଗଡ଼ ଜିଲ୍ଲା ଭେଡେନ୍ ବ୍ଲକ ବୁରୋଦାରେ ହତ୍ୟାକାଣ୍ଡ ଘଟଣା 4 ମାସ ବିତିଥିଲେ ବି ଆକ୍ସନ ନେଉନି ପୋଲିସ ଗତକାଲିଠୁ ଭେଡେନ୍ ଥାନା ଘେରାଉ କରି ଧାରଣାରେ ଗ୍ରାମବାସୀ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି